আরে এ সর সকাল পর যাইছু যে যাইছু আরে এ সর আরে তো বয়স যাহাল সর তু আর বাহারে বুলাবুলি করিবা কোন ঠিক না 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 আরে এ সর আরে এ সর আরে তু কুয়াড়ে যাইছিলি বা বউলা ঘরକୁ ଯାଇଥିଲି आ पावला घर को जाइला ना को भयता घर को जाइली আরে হে গেল ভাই কে পানি মিশাল বউলা ঘরକୁ ଯାଇଥିଲି যে বউলা ঘরে দেখি ছটা ছর মাল अब काल से छोटा अक्षर ना हो कि नौटा अक्षर ना हो कौन है जब এই তোর কই দেলু এই বগুনের বাদ হই हे हालो हारा ए बूढ़ी काल मरा किछ मन पर गेले सारा কথা পড়িব কি अरे सारा পাঁচি যু অজানা পড়ে রে তুমি সেই हालो अरे वो मन ता जा हाउ कि तो जा ना तब রহিবি নাই ଆଉ ରହିବି ନାହିଁ ଲୋ ଆଇ ଆଲେ ମୋର ସାଥୀ ପିଲା ବାହା ହୋଇ ସାରି ଆଲେ ମୋର ସାଥୀ ପିଲା ବାହା ହୋଇ ସାରି ବୁଲନ୍ତି ଛୁଆ କାଖେଇ ଆଉ ରହିବି ନାହିଁ আলে সোহর পুরিলা সতর চালিলা ছাতি খক ধক হুয়ে আই মোর ছাতি খক ধক হুয়ে সোহর পুরিলা সতর চালিলা ছাতি খক ধক হুয়ে আই মোর ছাতি খক ধক হুয়ে कौन तारीख सारा জহর খাইবি মুনি ଆଉ ରହିବି ନାହିଁ ଆଉ ରହିବି तो बापा माँ परा सब बड़ चौका तले पड़ी आर मारिकी चली गली हलो मु तते एड़े कले तू ससक मते एई कथा कहलु सारा सारा काई गर गर हेउ तुमी नदी पाई आलो गर हेउ तुमी नदी पाई Thank you.
ମୋର ଘର ନାଇଁ ଘର ଘର ହେଉଛୁ ମିଶାକି ନାଇଁ ଆଲୋ ଘର ହେଉଛୁ ମିଶାକି ନାଇଁ ଭଗୁନରେ ଖୋଜି ଦେବି ଘର ଏଇ ଭଗୁନରେ ଖୋଜି ଦେବି ଘର କହୁଛି ଆଲୋ ଏଲେ କହିବି ନାହିଁ আরে সন্ধিয়া ମୁଁ ତ ବୁଢୀ ଲୋକ ଆଉ କୁଆଡେ ଖୋଜିବି ପାଇଲୁ ମୋ ନାତୁଣୀ ପାଇଁ ତୁ ଠିକ ହବୁ ଏ ବାପା ଏ ସନ୍ଧ୍ୟା ହେଲେ ତୋର ଟିକେ ପ୍ରକୃତି ଛିଳିବାକୁ ପଡିବ ଟିକେ ଲାଇସ ଜୋର ହଉଛି ଆଉ ତାର ଟିକେ କମେଇ ଦେ ଏ ବାପା ମୁଁ ତ ବୁଢୀ ଲୋକ ମୁଁ ଭାବୁଛି ମୋ ନାତୁଣୀ ହାତକୁ ତୋ ନାତୁଣୀ ହାତ ଛନ୍ଦି ଦେବି ଆତେ ଛାତି ଦେଶେ କାମ ଛୁଟି ଯାଉ আরে হে সন্ধ্যা ମୋ ନାତୁଣୀ ବଞ୍ଚୁ ଗଲେ ଷଣ୍ଢ ଭଳିଆ ଗନ୍ଧ କେତେବେଳେ ମୋ ଅଜାଣତରେ ମୁହଁ ମାରିଦେଲା କି ଆଉ ଏ ସନ୍ଧ୍ୟା ତୁ ଟିକେ ପରିଷ୍କାର ହଉନୁ ହାଉ ଆଲୋ ଭାଇ ତୁ ତ ରାଣ୍ଡ ତତେ ଲଗା ନାହିଁ କି ମତେ ଭଳିଆ ଷଣ୍ଢ ଲଗା ନାହିଁ ନା ଆଉ ମୁଁ ତ ପରିଷ୍କାର ତୁ ପରିଷ୍କାର ଇଏ ବି ଗାତା କରିଦେ ହାତକୁ ବିହା ତୁ ପରିଷ୍କାର ହେଇକି ତମେ ଆଜିଠାରୁ ସଂସାର କରରେ ସନ୍ଧ୍ୟା ମୁଁ ତ କଲି ଏବେ ତ ହଁ ମୁଁ ତ ବୁଢୀ ହେଲି ମୁଁ ତମକୁ ଆଶୀର୍ବାଦ କରୁଛି ଆୟୁଷ ଲେଖିକି ହେଇଥାଲେ ମା ପାଚିଲା ମୁଣ୍ଡରେ ସିନ୍ଦୁର ନାଉତା ସନ୍ଧ୍ୟା ତୋର ଇଏ ଆଗ ତୋ ଘଇଟା ତ ପାଚିଲା ମୁଣ୍ଡ ହେଲା ପଦ ବଞ୍ଚି ଥାଉ ଲୋ ସର ଆଶୀର୍ବାଦ ଛାଡି ଯାଉଥିଲ ଇଏ ସନ୍ଧ୍ୟା ନାଇଁ ମତେ କାହିଁ ଘଟେ ଖାଲି ପୂଜା କରୁଛୁ କଣ ଅଜାକୁ ଯୋଉ ମାଙ୍କଡ ମାରିଲା ସେ ମାଙ୍କଡକୁ ମୁଁ ଧରିକି ଆସି ତୁ ମତେ ସନ୍ଦେହ କରିକି କହୁଛୁ ମୁଁ ଗନ୍ଧଉଛି ଆରେ ସନ୍ଧ୍ୟା ଆରେ ତ ଅଜାକୁ ଯିଏ ମାତା ତୋ ମାଙ୍କଡ ତାକୁ ତୁ କେମିତି ଧରିବୁ ମହାରାଜାଙ୍କର ଆଦେଶ ହେଲା ତାକୁ ମୁଁ ଧରିକିରି ଆଣିବି ନାହିଁ ମହାରାଜାଙ୍କର ଆଦେଶ ତାକୁ ଗାଁ ଗାଁରେ ବୁଲେଇକି ବିଭିନ୍ନ ପ୍ରକାର ମାଡ ମାରିକି ମାରିଦେବେ ଆରେ ସନ୍ଧ୍ୟା ଆଉ କାହିଁ ଡେରି କରୁଛୁ ଆରେ ତ ଅଜା ରାଗ କାଟି ସୁଝେଇ ଦେବି ରେ ସନ୍ଧ୍ୟା ଆଉ ଡେରି କରନା ଆନେ ଶୁଣି କରି ନିଗମାନେ ହରସ ହୋଇଲେ ଆଜ୍ଞା ବର ଆରେ ହରୁ ନିଗଲେ ବିଜୟୀ ଖେଳକୁନ୍ତ ଏଥିରେ
ଆଉ କାଇଁ ଡେରି କରୁଛି ରେ ଏ ବାପା ମୋର ତ ଆଜି ଠାରୁ ନାତୁଣୀ ଜୟୀ ହେଲୁ ଯା ଏ ମାଙ୍କଡକୁ ବାଡେଇ ତ ଅଜାର ରାଗ ସୁଝେଇ ଦେଲି ରେ ସମିଆ ଆଜି ଠାରୁ ମୋ ନାତୁଣୀ ତୋ ପାଖରେ ରହିଲା ତାର ଟିକେ ଭଲ ମନ୍ଦ ଦେଖୁଛନ୍ତି ତା ପେଟ କେତେବେଳେ ଖାଲି ରଖିବୁ ନା ନା ମୁଁ ପେଟ ପୁରେଇକି ରଖିବି ସକାଳ ତୁ ନାତୁଣୀକି ନେଇକି ଯା ଗୁହାଳ ଗୋବର କରିବ ମୁଗ ବିଲା ଟିକେ ଯିବ ଘଷି ଖାଇଯିବ ମୁଁ ଆକୁ ନେଇକି ଯାଉଛି ଘରେ ସନ୍ଧ୍ୟା ମତେ କେତେ କାମ ଗଲେ ପରା ପୁଣି ବିରି କରିବାକୁ ଯିବି ଯାଉଛି ରେ ସନ୍ଧ୍ୟା ନେଇକି ଯାଉଛି ମହାଶୟଙ୍କୁ ଦେବି